ପନିର ତରକାରୀ ବା ପନିର ମସଲା ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିଥାଏ। ଭେଜ୍ ଉପରେ କଥା ପଡ଼ିଲେ ଫାଷ୍ଟ ଆସିବ ମନକୁ ପନିର। ଆଜି ଆମେ ପନିର ମସଲା ବନେଇବା, ଯେଉଁଟାକି ବହୁତ କମ୍ ସମୟରେ ଆଉ ଜଲ୍ଦି ପ୍ରସ୍ତୁତ ହେଇଯିବ। ଯେମିତିକି ଆମେ ହୋଟେଲ ବା ରେଷ୍ଟୁରାଣ୍ଟରୁ ଆଣିକି ଖାଇଥାଉ, ଫ୍ଲେଭର ବା ଟେଷ୍ଟ ଯେମିତି ଆସିଥାଏ, ସେହିପରି ଆମେ ୟାକୁ ବନେଇବା। ତେବେ ଆପଣ ଏଇ ପନିର ମସଲାର ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି କି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ପନିର ମସଲା ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ଭଲ ଭାବରେ ଗରମ କଲା ପରେ ସେଥିରେ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିବା ଏବେ ପନିରକୁ। ମୁଁ ଏଇଠି 200 ଗ୍ରାମର ପନିରକୁ ନେଇକି ତାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଆପଣ ପନିରର କ୍ୱାଣ୍ଟିଟି ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଭାଜିବା। ଅଧିକ ଟାଇମ୍ କି ଅଧିକ ହାର୍ଡ଼ କରିକି ପନିରକୁ ଭାଜିବା ଦରକାର ନାହିଁ। ଏଇଠି ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଖଣ୍ଡେ ଭାଜିଲା ପରେ ପନିର ଆମର ହାଲକା ଟିକେ ଏଇଠି ଭାଜି ହେଇଗଲାଣି। ଏହିପରି ହିଁ ହାଲକା ପନିରକୁ ଭାଜିବେ। ଏବେ ଆମେ ପନିରକୁ ଗୋଟେ ବାଉଲକୁ ବାହାର କରିନେବା। ପନିରକୁ ଭାଜିକି କାଢ଼ି ସାରିଲା ପରେ ତାକୁ ଏବେ ସାଇଡ଼ରେ ରଖିବା ଆଉ ପନିର ତରକାରୀ ବା ପନିର ମସଲା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ପନିର ଭାଜିଲା ବେଳେ ଏଇଠି କିଛି ତେଲ ଥିଲା, ତ ଅଧିକ ଆଉ ତେଲ ନ ଦେଇକି ସେଥିରେ ଅଧ ଛୋଟ ଚାମଚ ଘିଅ ଦେବା। ଘିଅ ବଦଳରେ ଆପଣ ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ବଟର୍ କିମ୍ବା ଘିଅ ଆଡ଼୍ କଲେ ପନିର ମସଲା ବହୁତ ହି ଟେଷ୍ଟି ଲାଗିଥାଏ। ଘିଅ ଗରମ ହେଇକି ମେଲ୍ଟ ହେଇସାରିଲା ପରେ ସେଥିରେ ଅଧ ଛୋଟ ଚାମଚର ଜିରାକୁ ପକାଇବା। ଜିରା ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଫାଇନଲି ଚପ୍ କରିକି କାଟିକି ଦେଇଦେବା। ପିଆଜକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଭାଜିବା। ପୁରା ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା ଦରକାର ନାହିଁ। ସେଇ ଭିତରେ ଚାଲନ୍ତୁ, ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ବାଉଲରେ ଦେଉଛି 15ରୁ 17 କୋଲା ହେବ ରସୁଣ ଆଉ ଗୋଟେ ଇଞ୍ଚର ଅଦା ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଏବେ ଦେଉଛି ସେଥିରେ ଦୁଇଟି ଗୁଜୁରାତି। ଏତିକିକୁ ଦେଇସାରିକି ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇକି ମସଲାକୁ ପୁରା ଚିକଣ ଭାବରେ ବାଟିକି ଆଣିଦେବା। ଏଇଠି ଆପଣ ଏବେ ଦେଖିପାରୁଛନ୍ତି, ମସଲା ପେଷ୍ଟଟି ଆମର ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ପିଆଜ ଆମର ଏଇଠି ହାଲକା ଭାଜି ହେଇଗଲାଣି। ଏହିପରି ହିଁ ପିଆଜକୁ ଭାଜିବେ। ପିଆଜ ଏହିପରି ଭାଜି ହେଇଗଲା ପରେ ସେଥିରେ ଏବେ ଆଡ଼୍ କରିଦେବା ବାଟିକି ରଖିଥିବା ମସଲା ପେଷ୍ଟକୁ। ମସଲା ପେଷ୍ଟକୁ ଦେଇସାରିକି ସବୁକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପାଇଁ ୟାକୁ କଷିବା, ଯେମିତିକି ମସଲାର ଖାଲି କଞ୍ଚା ବାସ୍ନାଟା ଚାଲିଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ କଷିଲା ପରେ ମସଲାର ଏବେ କଞ୍ଚା ବାସ୍ନାଟା ଚାଲିଗଲାଣି। ମସଲାର କଞ୍ଚା ବାସ୍ନାଟା ଚାଲିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ପ୍ରଥମେ ଏଇଠି ଦେଉଛି ଅଧ ଛୋଟ ଚାମଚର ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚର ଆଉ କଲର୍ ପାଇଁ ଅଧ ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଶୁଖିଲା ଗୁଣ୍ଡ ମସଲା ଦେଲେ ସେ ପୋଡ଼ି ନଯିବା ପାଇଁକା 2ରୁ 3 ଚାମଚ ପାଣିକୁ ଦେବା ଆଉ ସବୁକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମସଲାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିବା, ଯେମିତିକି ମସଲା ଆମର ଭଲ ଭାବରେ କଷି ହେଇଯିବ ଆଉ ତେଲ ପୁରା ମସଲାର ଉପରକୁ ପଳେଇ ଆସିବ। ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଏବେ ଆପଣ ଦେଖିପାରୁଛନ୍ତି, ତେଲ ପୁରା ମସଲାର ଉପରକୁ ପଳେଇ ଆସିଲାଣି ଆଉ ମସଲା ମଧ୍ୟ ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ଆଡ଼୍ କରିଦେବା ଆଉ ତା ସହିତ ଗୋଟେ ଛୋଟ ଚାମଚ ପନିର ମସଲାକୁ ଦେବା। ମୁଁ ଏଇଠି ଏଭରେଷ୍ଟର ପନିର ମସଲାକୁ ୟୁଜ୍ କରିଛି। ଆପଣ କେଉଁ ବି ବ୍ରାଣ୍ଡର ପନିର ମସଲାକୁ ନେଇପାରିବେ ବା ଯଦି ପନିର ମସଲା ନଥିବ, ତେବେ ଆପଣ କିଚେନ୍ କିଙ୍ଗ ମସଲା ମଧ୍ୟ ନେଇପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖିପାରୁଥିବେ, ମସଲା ଏକଦମ ଡ୍ରାଏ ହେଇଯାଇଛି। ସେଥିପାଇଁ ସେଥିରେ ଅଳ୍ପ କିଛି ପାଣିକୁ ଦେଇକି ସବୁକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରି କରିକି ପନିରକୁ ଆମେ ମସଲା ସହ ଆଉ 2ରୁ 3 ମିନିଟ୍ ଖଣ୍ଡେ କଷିବା, ଯାହାଦ୍ୱାରା ମସଲାର ଫ୍ଲେଭରଟା ପନିରରେ ବଢ଼ିଆ ସେ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ କଷିଲା ପରେ ଆପଣ ଏଇଠି ଏବେ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଆମର ସବୁ ଜିନିଷ କଷି ହେଇଗଲାଣି। ଆଉ କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ସାଇଡ଼୍ ସାଇଡ଼୍ରେ ତେଲ ମଧ୍ୟ ପୁରା ବାହାରି ଆସିଲାଣି। ଏବେ ୟାକୁ ଅଧିକ ନ କଷିକି ସେଥିରେ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଯେହେତୁ ଆମେ ଏଇଠି ପନିର ମସଲା ବନେଇବା, ସେଥିପାଇଁ ଏଇଠି ମୁଁ 1 ଗ୍ଲାସ୍ ପାଣି ଦେଇଛି। ଚାହିଁଲେ ଆପଣ ନିଜ ହିସାବରେ ପାଣି ଏଥିରେ ଦେଇପାରିବେ। ପନିର ଗ୍ରେଭି ଟିକେ ମୋଟା ରହିଲେ ହିଁ ଭଲ ଲାଗେ, ତ ସେଥିପାଇଁ ଟ୍ରାଏ କରିବେ କମ୍ ପାଣି ଦେବା ପାଇଁ। ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ମସଲାକୁ ପାଣି ସହିତ ମିଶାଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗ୍ରେଭିଟାକୁ ଫୁଟିବାକୁ ଛାଡ଼ିବା ବା ଏଥିରେ ଖାଲି ଗୋଟେ ବଏଲ୍ ଆସିବାକୁ ଛାଡ଼ିବା। ଏଇଠି ଆପଣ ଏବେ ଦେଖିପାରୁଛନ୍ତି, ଗ୍ରେଭିଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅଧ ଛୋଟ ଚାମଚର ଗରମ ମସଲା ଗୁଣ୍ଡ ଆଉ ତା ସହିତ 1 ଛୋଟ ଚାମଚ ହେବ କସ୍ତୁରୀ ମେଥି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା। ଇଏ ଫୁଟୁଥିବା ଭିତରେ ଚାଲନ୍ତୁ ଆମେ ଅଲଗା ଗୋଟେ ପ୍ରିପାରେସନ୍ କରିବା। ଏପଟେ ଦେଖନ୍ତୁ, ଗୋଟେ ଗିନାରେ ମୁଁ 12ରୁ 15ଟି ହେବ କାଜୁ ବା 25 ଗ୍ରାମର କାଜୁକୁ ପାଣିରେ ଗୋଟେ ଘଣ୍ଟା ହେବ ଭିଜେଇକି ରଖିଥିଲି। ଆଉ ଇଏ ଭଲ ଭାବରେ ମଧ୍ୟ ଭିଜିଗଲାଣି। ତାକୁ ବି ନେଇକି ବାଟିକି ଆଣିଦେବା। ଏଇଠି ଏବେ ଦେଖନ୍ତୁ, କାଜୁ ପେଷ୍ଟଟି ଆମର ରେଡ଼ି ହେଇଗଲା। ତାକୁ ବି ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଗ୍ରେଭିଟି ଆମର ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ଫୁଟିଗଲାଣି। ପନିର ଏଇ ରେସିପିକୁ ଆପଣ ଲଞ୍ଚ, ଡିନର୍ କେଉଁଥିରେ ବି ବନେଇ ପାରିବେ। ଏଇଟା ଭାତ, ରୁଟି ଦୁଇଟି ସାଙ୍ଗରେ ଭଲ ଲାଗେ, କିନ୍ତୁ ରୁଟି ସାଙ୍ଗରେ ବେଶୀ ଭଲ ଲାଗିଥାଏ। ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ବାଟିକି ରଖିଥିବା କାଜୁ ବଟାକୁ। ଆଉ ସବୁକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଏକଦମ ଲୋ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ତାକୁ ଫୁଟିବାକୁ ଦେବା। ମଝିରେ ମଝିରେ ତାକୁ ମିକ୍ସ କରୁଥିବେ, ନହେଲେ ଯେହେତୁ କାଜୁ ବଟାଟା ଦେଇସାରିଲା ପରେ ସେ ତଳପଟୁ ଟିକେ ଲାଗିଯିବ। ଯେମିତିକି ଟିକେ ପାଣି କମି କମି ଆସିବ, ସେମିତି ତଳପଟୁ ଲାଗି ଲାଗିଯିବ। ପାଖାପାଖି 4ରୁ 5 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଏଇଠି ଆପଣ ଏବେ ଦେଖିପାରୁଛନ୍ତି, ପାଣି ମରିକି ଡ୍ରାଏ ହେଇଗଲାଣି। ପୁରା ୟାକୁ ଶୁଖିଲା କରିବେନି, ହାଲକା ହାଲକା ଏହିପରି ପନିର ମସଲାର ଟେକ୍ସଚର୍ ରଖିବେ। ଏଇଠି ଭିଡ଼ିଓ ଦେଖିକି ଲାଗୁଛି ନା ହୋଟେଲ ରେଷ୍ଟୁରାଣ୍ଟରେ ମିଳୁଥିବା ପନିର ମସଲା ଭଳି? ବେଶୀ କିଛି ଆମେ ଆଡ଼୍ କରିନେ, ଯେମିତିକି ଚାରମଗଜ, ପୋସ୍ତ, କେବଳ କାଜୁ ବଟାରେ ଆମେ ଏଇ ପନିର ମସଲାକୁ ବନେଇଲେ। ଏବେ ଲାଷ୍ଟକୁ ସେଥିରେ କିଛି କଟା ଧନିଆ ପତ୍ରକୁ ପକାଇବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ପନିର ମସଲା ରେଡ଼ି ହେଇଗଲା। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.